ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାହବ, ଆଉ କୋଉଠି ଅଭିନୟ କରିପାରିବେନି, ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି। ଆଚ୍ଛା, ଏବଂ ପିୟୁଷଙ୍କ ସଂକ୍ରାନ୍ତରେ କଣ ନିଷ୍ପତ୍ତି ହେଲା? ପିୟୁଷ କାହାର ଆକ୍ଚୁଆଲି, ପିୟୁଷ ନା ସୂର୍ଯ୍ୟ? ପିୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ। ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ। କାହାର ଦେହ ଖରାପ ଅଛି? ପିୟୁଷ ତ୍ରିପାଠୀଙ୍କ ଦେହ ଖରାପ ଅଛି, ତାଙ୍କ ବାପା ଲିଖିତ ଆମକୁ ଜଣେଇଛନ୍ତି। ମାନେ କଣ ଜଣେଇଛନ୍ତି? ଯେ ତାଙ୍କ ଦେହ ଖରାପ ଅଛି, ଆଜି ଯାଇପାରିବେନି, ଶୁକ୍ରବାରକୁ ଆମେ ଯିବୁ ବୋଲି। ଆଉ ଗୋଟେ କଥା, ଗତ ଆମେ 6 ମାସ ଭିତରେ ଦେଖିବା ଏତେ ବିବାଦ ଯାତ୍ରାକୁ ନେଇକି ହେଲା, ଲୋକମାନଙ୍କର ଏତେ ଭଲ ପାଇବା ଥିଲା ଯାତ୍ରା ପ୍ରତି, ଏବେ ଲୋକମାନେ ଯାତ୍ରାକୁ କହୁଛନ୍ତି ଏତେ ବିବାଦ କଣ ପାଇଁ? ଗୋଟେ ପଟେ ଓଲିଉଡ ବି ଏବେ ବିବାଦ ଚାଲିଛି, ଯାତ୍ରା କାହିଁକି ବିବାଦରେ ଚାଲିଛି ସାର୍? ବିବାଦ ଚାଲିଛି, ଗୋଟେ ଗୋଟେ ଆର୍ଟିଷ୍ଟ ଦୁଇ ଦୁଇ ପାର୍ଟିରୁ ପାର୍ଟିକି ନେଉଛନ୍ତି, ପଇସା ଆଡଭାନ୍ସ ନେଉଛନ୍ତି। ବିବାଦଟା ସେଇଠୁ ସୃଷ୍ଟି ହେଇଛି। ଗୋଟେ ପାର୍ଟିରେ ଏଗ୍ରିମେଣ୍ଟ କରି ଅନ୍ୟ ପାର୍ଟିରୁ ସେମାନେ ଆଡଭାନ୍ସ ଉଠୁଛନ୍ତି, ସେଥିପାଇଁ ବିବାଦ ସୃଷ୍ଟି ହେଉଛି। ଟଙ୍କାର ଲୋଭ, ଆର୍ଟିଷ୍ଟ ମାନଙ୍କ ଟଙ୍କାର ଲୋଭ ବର୍ତ୍ତମାନ ଯାତ୍ରାକୁ ବଦନାମ କରୁଛି କି? ନାଇଁ ନାଇଁ, ଆର୍ଟିଷ୍ଟ ମାନଙ୍କ ଲୋଭ ନୁହେଁ। ଆପଣମାନେ ଦେଖନ୍ତୁ, ସେମାନେ ଯୋଉଠି ପାରିଶ୍ରମିକ ଅଧିକ ପାଇଲେ, ଆଜି ଏଇ ପାର୍ଟିରେ ମିଛ କଥା କହିକି ସେ ପାର୍ଟିକୁ ଯାଇକି ପଇସା ଉଠଉଛନ୍ତି। ତେଣୁ ସେମାନେ ନିଷ୍ପତ୍ତି ନିଅନ୍ତୁ କୋଉ ପାର୍ଟିରେ ରହିବେ। ଯୋଉ ପାର୍ଟିରେ ରହିବେ ସେଇ ପାର୍ଟିରେ ଏଗ୍ରିମେଣ୍ଟ କରନ୍ତୁ, ସେଇ ପାର୍ଟିରୁ ପଇସା ନିଅନ୍ତୁ। ଯାତ୍ରା କର୍ମଚାରୀ ମଧ୍ୟ କାଲି ମିଟିଂ କରିଥିଲେ ଯେ ଯୋଉମାନେ, ଦେଖନ୍ତୁ, ସବୁ ତ କର୍ମଚାରୀ ସମସ୍ତଙ୍କୁ ତ ଯେତିକି ପାରିଶ୍ରମିକ ଦେବା କଥା ଦିଆହେଉଛି। ଯାତ୍ରା ପାର୍ଟିର ଇନକମ୍ ଅନୁସାରେ ପାରିଶ୍ରମିକ ଦିଆହେଉଛି। କି କର୍ମଚାରୀମାନେ ଯାହା କହିବେ ସେଟା ଯେ ସମସ୍ତେ ମାନି ନେବା ସେଇଟା ନୁହେଁ। ସେମାନଙ୍କୁ ଯାହା ପାରିଶ୍ରମିକ ଦିଆହେଉଛି ଠିକ୍ ଦିଆହେଉଛି।